ଷ୍ଟାର୍ଟଅପ୍ ମାନଙ୍କ ପାଇଁ ଯେଉଁ ଯେଉଁ ପ୍ରୋଭିଜନ୍ସ ଅଛି, ଯେଉଁ ଯେଉଁ ପ୍ରୋଭିଜନ୍, ଯେଉଁ ପ୍ରକାର ଫଣ୍ଡିଂ ଅଛି, ସବୁଥିରେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟଙ୍କର ରୋଲ୍ ଅଛି। ତେଣୁ ତାଙ୍କର ନୂଆ ପ୍ରକାର ରୋଲ୍କୁ ଦେଖିବାକୁ ପଡ଼ିବ। ତେଣୁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟମାନଙ୍କର ଅଧିକା ରେସ୍ପନ୍ସିବିଲିଟି ମଧ୍ୟ ବାହାରୁଛି। ତେଣୁ ସେଥିରେ କିଭଳି ଭାବରେ ଏଇ ଅପରଚ୍ୟୁନିଟି ଚ୍ୟାଲେଞ୍ଜେସ୍କୁ ଠିକ୍ ଭାବରେ ଡିସ୍ଚାର୍ଜ କରିପାରିବେ ସେଗୁଡ଼ିକ ମଧ୍ୟ ଡିସ୍କସନ୍ ହେବ। ଆମେ ଆମର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ଫାଇନାନ୍ସ ମିନିଷ୍ଟର ଏବଂ ଏଜୁକେସନ୍ ମିନିଷ୍ଟରଙ୍କ ସାମ୍ନାରେ ଆମର ଦାବି ରଖିଲୁ ଯେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଯେଉଁଟା ଏଠି ଆମର ରିସର୍ଚ୍ଚ ହୋଇପାରିବ ଆକାଉଣ୍ଟିଂ ଉପରେ ଏବଂ ବିଭିନ୍ନ ପ୍ରଫେସନାଲ୍ ମାନେ ତାଙ୍କର ରିସର୍ଚ୍ଚ କାମ କରିପାରିବେ, ଏବଂ ସେଥିପାଇଁ ଗୋଟେ ବଡ଼ ଯୋଜନା ଅଛି ଏବଂ ସେଇଟାକୁ ଆମର ଫାଇନାନ୍ସ ମିନିଷ୍ଟର, ଏଜୁକେସନ୍ ମିନିଷ୍ଟର ଉଭୟ କହିଲେ ଆମର ପ୍ରେସିଡେଣ୍ଟକୁ, ଏବଂ ପ୍ରେସିଡେଣ୍ଟ ମଧ୍ୟ ରାଜି ହେଲେ ଯେ ଭୁବନେଶ୍ୱରରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ପ୍ରସ୍ତାବକୁ ମଞ୍ଜୁରି ଦେବେ। ଆମେ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ଏଠି ପାଇଛୁ, ଯେଉଁଟାକି ଆକ୍ଚୁଆଲି ବଡ଼ ସକ୍ସେସ୍ ଆମ ପାଇଁ, ଏବଂ ଏହି କନଫରେନ୍ସର ଥିମ୍ ସମ୍ଭାବନା ସିଏ ପ୍ରଫେସନାଲ୍ ଡିଜିଟାଲ୍ ଏରା, ଏଗୁଡ଼ା ବହୁତ ଭାବି ଚିନ୍ତି କରାହେଇଛି, ଥିମ୍ଟା ଦିଆହେଇଥିଲା, ଏବଂ ଯେଉଁଟାକି ବହୁତ ଆପ୍ରିସିଏଟ୍ କଲେ ଆପଣ ଦେଖିଥିବେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ମ୍ୟାଡ଼ାମ୍ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ। ଏବଂ ଆମେ ଏଇଟାକୁ ପ୍ରତି ବର୍ଷ ପାଳନ କରୁଛୁ, ଏଇ ଯେଉଁ ଜିନିଷଟା ନ୍ୟାସନାଲ୍ କନଫରେନ୍ସ ପ୍ରତି ବର୍ଷ କରୁଛୁ, କିନ୍ତୁ ଏ ବର୍ଷ ଟିକିଏ ଭିନ୍ନ ଆକାରରେ କରିଛୁ, ଏବଂ ଏଇଟା ଆକ୍ଚୁଆଲି ବହୁତ ହିଷ୍ଟୋରିକ୍ ମୁମେଣ୍ଟ ଆମ ପାଇଁ, କାହିଁକିନା ପାଖାପାଖି ମୋର ଦେନ୍ 1400 ଡେଲିଗେଟ୍ସ, ଯେଉଁଟାକି ଏଇଟା ଅଲ୍ ଟାଇମ୍ ରେକର୍ଡ଼ ଭୁବନେଶ୍ୱର ବ୍ରାଞ୍ଚ ପାଇଁ, ଯେ ଏତେ ସଂଖ୍ୟକ ଡେଲିଗେଟ୍ସ ଆମ ସହିତ ଆମେ ରେଜିଷ୍ଟର କରିଥିଲୁ ଏବଂ ବାହାରୁ ମଧ୍ୟ ରେଜିଷ୍ଟର କରିଛନ୍ତି। ଦେଖନ୍ତୁ ଏ କର୍ପସ୍ ଫଣ୍ଡ ଆକ୍ଚୁଆଲି ବହୁତ ଚିନ୍ତା କରି ଆମ ସିନିୟର ମେମ୍ବର ଦୁଇ ଜଣ ଅଛନ୍ତି, ପ୍ରଶାନ୍ତ ଶେଖର ପଣ୍ଡା ସାର୍ ଏବଂ ରାଜୀବ ଶେଖର ସାହୁ ସାର୍, ସେମାନେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଇଚ୍ 10 lakhs ଲେଖା ଫର୍ ଦ ବେନିଫିଟ୍ ଅଫ୍ ଷ୍ଟୁଡେଣ୍ଟସ୍, ଷ୍ଟୁଡେଣ୍ଟମାନଙ୍କୁ ସ୍କଲାରସିପ୍ ଦେବା, ଯେଉଁମାନେ ମେରିଟିୟସ୍ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ପାଠ ଭଲ ପଢ଼ୁଛନ୍ତି ବା ରାଙ୍କ ରଖୁଛନ୍ତି, ତାଙ୍କ ପାଇଁ ଏଇ ଯୋଜନାଟି ଆମେ ରଖିଛୁ, ଯେଉଁଥିରେ କର୍ପସ୍ ଫଣ୍ଡରୁ ଯେଉଁ ଇଣ୍ଟରେଷ୍ଟ ହେବ ସେ ଇଣ୍ଟରେଷ୍ଟରେ ତାଙ୍କୁ ସ୍କଲାରସିପ୍ ଦିଆହେବ ଏବଂ ତାଙ୍କୁ ଗୋଟେ ଗୋଲ୍ଡ ଗୋଟେ ଆୱାର୍ଡ଼ ବି ଦିଆହେବ।